କେମିତି ବଞ୍ଚିବେ କଳାକାର? ଲକଡାଉନ ଦୁଃଖରୁ ବଳିଗଲା ସରକାରୀ ଚିଠିର ଦୁଃଖ, ସରକାରଙ୍କ ଘୋଷଣାକୁ ଅପେକ୍ଷା। ଏଣିକି ଲକଡାଉନ ସମୟରେ ନୂଆ ସିନେମା ବା ସିରିଏଲର ନୂଆ ଏପିସୋଡ ଦେଖିବା ହୁଏତ ସମ୍ଭବ ହୋଇନପାରେ, କାରଣ କୋଭିଡ ସଂକଟକୁ ଦୃଷ୍ଟି ରଖି ରାଜ୍ୟରେ ଚଳଚ୍ଚିତ୍ର ଧାରାବାହିକ ସୁଟିଂ ବନ୍ଦ ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଉଭୟ ଇନ୍ଡୋର ଓ ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ ସାନି ନିର୍ଦ୍ଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ ଜାରି ହୋଇଥିବା କଟକଣାରେ ସଂଶୋଧନ କରାଯାଇ ଏହି ନୂଆ ନିୟମକୁ ଯୋଡ଼ାଯାଇଛି। ଯେହେତୁ କରୋନାର କଟକଣା ଭିତରେ ଆମେ ସବୁ ଟେକ୍ନିସିଆନ ଭାଇମାନେ ବହୁତ ହଇରାଣରେ ଅଛୁ, ତ ଯେମିତି ସରକାର ସମସ୍ତଙ୍କ ପାଇଁ କିଛି ନା କିଛି ସହଯୋଗର ପନ୍ଥା କରିଛନ୍ତି, ତେଣୁକରି ଆମେ ସରକାରକୁ ନିବେଦନ କରୁଛୁ ଆମ ପାଇଁ ସେମିତି କିଛି ପନ୍ଥା କରାଯାଉ, ତ ଆମ ଟେକ୍ନିସିଆନ ଭାଇମାନେ ଉପକୃତ ହେବୁ। ଲାଇଟମ୍ୟାନ ଭାବରେ କାମ କରେ, ଗଲା ବର୍ଷ ବି କରୋନାରେ କାମ ବନ୍ଦ ଥିଲା, ବର୍ଷ ସାରା ଆମେ ସେମିତି ବିନା କାମରେ, ଯେମିତି ଲକଡାଉନ ଖୋଲିଲା କାମ କଲୁ, କିନ୍ତୁ ଯେଦିନ ଲକଡାଉନ ଥିଲା ବିନା କାମରେ ଆମେ ଚଳିଲୁ, ଚଳଣ ଟିକେ କଷ୍ଟକର ହେଇଗଲା। ଆମ ଆସୋସିଏସନ କିଛି ହେଲ୍ପ କରିଥିଲା, ମାଲିକ କିଛି ହେଲ୍ପ କରିଥିଲେ, ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରିପାରିଲାନି। ଏଥର ବି ଯେମିତି ସୁଟିଂ ସିରିଏଲ ସବୁ ବନ୍ଦ କରିଦେଲେ, ଚଳିବା ବହୁତ ବଡ଼ କଷ୍ଟକର ହେଇଯାଉଛି। ଆମେ ଚାହୁଁଛୁ ଯଦି ମନ୍ଥଲି କିଛି ଆମକୁ ସରକାର ଯଦି କିଛି ହେଲ୍ପ କରନ୍ତେ, ଆମେ ତ କହୁଛୁ ପୁରା କିଛି ହେଲ୍ପ କରିବେ, କିଛି ସ୍ୱଳ୍ପ ଆକାରରେ କିଛି ହେଲ୍ପ କରନ୍ତେ, ତାହେଲେ ଆମେ ସଂସାର ଚଳିପାରନ୍ତେ, ଆମେ ଭରଣ ପୋଷଣ ଟିକେ ହେଇପାରନ୍ତା। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣ ସଂଖ୍ୟାକୁ ଦେଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ପ୍ରଥମେ ସପ୍ତାହାନ୍ତ ସଟଡାଉନ, ପରେ ଲକଡାଉନ କରାଯାଇଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ସିନେମା ସିରିଏଲ ସୁଟିଂକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଓଡ଼ିଆ ସିରିଏଲକୁ ଯେଉଁ ସୁଟିଂ ଏଯାବତ ମାନେ କରୁଥିଲେ, ତା ଭିତରେ ବି ଅନେକ ଧାରାବାହିକର କଳାକାର ଟେକ୍ନିସିଆନ ସେମାନେ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି। ଫିଲ୍ମର ଇଣ୍ଡଷ୍ଟ୍ରିରେ ମଧ୍ୟ କିଛି ଲୋକ ଆକ୍ରାନ୍ତ ହୋଇଛନ୍ତି। ମୁଁ ଭାବୁଛି ଏହାକୁ ଲକ୍ଷ୍ୟ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହା ସ୍ୱାଗତଯୋଗ୍ୟ। ଫିଲ୍ମରେ ଲସ୍ ହେବା ଆଉ ସିରିଏଲରେ ମଧ୍ୟ ଲସ୍ ହେବ ନିଶ୍ଚିତ ଭାବେ, କାରଣ 2021ରେ ଅନେକ ଫିଲ୍ମ ନିର୍ମାଣ ହୋଇକି ଏଯାବତ ପଡ଼ି ରହିଛି। ପ୍ରେକ୍ଷାଳୟ ଗୁଡ଼ିକ ଯେହେତୁ ବନ୍ଦ ରହିଛି, ମଝିରେ କିଛି ସମୟ 50% ଦର୍ଶକମାନଙ୍କୁ ନେଇକି ଚାଲିବାର ଥିଲା, କିନ୍ତୁ ତା ପୁଣି ପୁନର୍ବାର ପୁଣି ତା ପରବର୍ତ୍ତୀ ସମୟର ଅବସ୍ଥାକୁ ଲକ୍ଷ୍ୟ ରଖି ପୁଣି ପ୍ରେକ୍ଷାଳୟ ଗୁଡ଼ିକୁ ବନ୍ଦ କରାଗଲା। କୋଭିଡ଼ର କରୋନା ପରିସ୍ଥିତି ଆଉ କଳାକାରମାନଙ୍କର ଅବସ୍ଥା, ଟେକ୍ନିସିଆନମାନଙ୍କ ଅବସ୍ଥା, ୟାକୁ ସୁଧାରିବା ପାଇଁ ୟାକୁ ମଧ୍ୟ ଗୋଟେ ପ୍ୟାକେଜ ଘୋଷଣା କରିବା ଦରକାର ସରକାରଙ୍କ ପକ୍ଷରୁ, କାରଣ ସବୁ ଆର୍ଟିଷ୍ଟମାନଙ୍କୁ ବି ସବୁ ଅବସ୍ଥା ଆର୍ଟିଷ୍ଟ ସ୍ୱଚ୍ଛଳ ନୁହନ୍ତି, ସବୁ ଟେକ୍ନିସିଆନ ବି ସ୍ୱଚ୍ଛଳ ନୁହନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ବି ଗୋଟେ କରୋନାର ଗୋଟେ ପ୍ୟାକେଜ ଦେଲେ ମୁଁ ଭାବୁଛି ସେମାନେ ବହୁତ ଉପକୃତ ହୁଅନ୍ତି। କିନ୍ତୁ ମହାମାରୀ ସମୟରେ ସେମାନେ କେମିତି ଚଳିବେ ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କର୍ମଚାରୀ। ଯଦି ସରକାର ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତେ, ତେବେ ସେମାନଙ୍କ ଚୁନି ଜଳିପାରନ୍ତା ବୋଲି ଦାବି କରିଛନ୍ତି କଳାକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।